ଆଜି ଆମେ ଯୁକ୍ତ 2 କଳା ବାଧ୍ୟତାମୂଳକ ଓଡ଼ିଆ ବହିରୁ ଗୋଟେ ସବଜେକ୍ଟ ବିଷୟରେ ଆଲୋଚନା କରିବା। ଆଉ ସବଜେକ୍ଟର ନାଁ ହେଲା ତପସ୍ୱିନୀ ଏବଂ ଏହାର କବି ପରିଚୟ ହେଉଛନ୍ତି ଆମର ଆଧୁନିକ ଓଡ଼ିଆ ସାହିତ୍ୟର ନବନିର୍ମାତା ଯେତେ ଜଣ ଅଛନ୍ତି ତାଙ୍କ ଭିତରୁ ଅନ୍ୟତମ ଗଙ୍ଗାଧର ମେହେର, ଆଉ ଯାହାଙ୍କୁ ଆମେ ପ୍ରକୃତି କବି ବୋଲି କହୁଛୁ। ପ୍ରକୃତି କବି ବୋଲି ଓଡ଼ିଶାର ପୁରପଲ୍ଲୀରେ ସମସ୍ତେ ଜାଣିଛନ୍ତି। ବହି ପ୍ରକୃତି ସହିତ ଅନ୍ତଃପ୍ରକୃତିର ମନୋଜ୍ଞ ସମନ୍ୱୟ ଏ କବିଙ୍କ ରଚନାବଳୀରେ ଶୋଭା ପାଇଥାଏ। ଏ ଗଙ୍ଗାଧର ମେହେର ବରଗଡ଼ ଜିଲ୍ଲାର ବରପାଲିରେ ସେ ଜନ୍ମଗ୍ରହଣ କରିଥିଲେ ଏବଂ 1862 ମସିହାରେ ତାଙ୍କର ଜନ୍ମ ହୋଇଥିଲା ଏବଂ ମୃତ୍ୟୁ ହୋଇଥିଲା 1924 ମସିହାରେ। ଯଦି ଆମେ ଦେଖିବା ଊନବିଂଶ ଶତାବ୍ଦୀର ମଧ୍ୟଭାଗ ଠାରୁ ପରବର୍ତ୍ତୀ ସମୟରେ ଯେତେ କବି ଆଧୁନିକ ଓଡ଼ିଆ ସାହିତ୍ୟକୁ ପରିପୃଷ୍ଟ କରିଛନ୍ତି ସେମାନଙ୍କ ମଧ୍ୟରୁ ସେ ହେଉଛନ୍ତି ଅନ୍ୟତମ। ଏବଂ ତାଙ୍କର ଯେଉଁ ଭାବାବେଗ, ତାଙ୍କର ଯେଉଁ ଉତ୍କଳୀୟ ପ୍ରେମ ବା ଉତ୍କଳକୁ ଭଲ ପାଇବାର ଯେଉଁ ତାଙ୍କ ଭିତରେ ଅଫୁରନ୍ତି ଶକ୍ତି ଥିଲା, ତା ଭିତରେ ସେ ବହୁତ କିଛି କାବ୍ୟ କବିତା ରଚନା କରିଛନ୍ତି। ତାଙ୍କ କାବ୍ୟ ଭିତରେ ଇନ୍ଦୁମତୀ, କୀଚକବଧ, ପ୍ରଣୟବଲ୍ଲରୀ, ତପସ୍ୱିନୀ, ଅର୍ଘ୍ୟଥାଳୀ, କବିତା କଲ୍ଲୋଳ, ଉତ୍କଳ ଲକ୍ଷ୍ମୀ, ରସରତ୍ନାକର, ପଦ୍ମିନୀ ଇତ୍ୟାଦି ବହୁ ସେ କାବ୍ୟ ରଚନା କରିଛନ୍ତି। ତେଣୁ ଆମର ଏ ଯେଉଁ ପାଠ୍ୟ ପୁସ୍ତକ ଅଛି, ଆମର ସାହିତ୍ୟ ଜ୍ୟୋତି ଦ୍ୱାଦଶ ଶ୍ରେଣୀ ବାଧ୍ୟତାମୂଳକ ଓଡ଼ିଆ ସବଜେକ୍ଟ, ତା ଭିତରେ ଆମେ ଆଜି ତପସ୍ୱିନୀ କବିତାଟି ପାଠ କରିବା। ଆଲୋଚ୍ୟ କବିତାଟି ଗଙ୍ଗାଧରଙ୍କର ସର୍ବଶ୍ରେଷ୍ଠ ରଚନା ତପସ୍ୱିନୀ କାବ୍ୟରୁ ଆସିଛି। ତେଣୁ ଜନ ଅପବାଦରୁ ରକ୍ଷା ପାଇବା ପାଇଁ ମର୍ଯ୍ୟାଦା ପୁରୁଷୋତ୍ତମ ରାମଚନ୍ଦ୍ର ସତୀ ସୀତାଙ୍କୁ ନିର୍ବାସିତା କରିଥାନ୍ତି। ବାଲ୍ମୀକି ଆଶ୍ରମରେ ଅନ୍ତଃସତ୍ତ୍ୱା ସୀତାଙ୍କର ଆରମ୍ଭ ହୁଏ ପତିହିତ ସାଧନୀ ତପସ୍ୟା। ତେଣୁ ଦୁଇ ରାଜପୁତ୍ରକୁ ସମୁଚିତ ଶିକ୍ଷା ପ୍ରଦାନ କରି ଦେବୀ ରାମାୟଣ ପାଠରେ ଯୋଗ୍ୟ କରନ୍ତି। ସଂଯୋଗବଶତଃ ରାମାୟଣ ଗାନ କରି ଲବକୁଶ ତାଙ୍କର ଦୁଇ ପୁତ୍ର ପହଞ୍ଚି ଯାଆନ୍ତି ଅଯୋଧ୍ୟାର ରାଜସଭାରେ। ସେହି ବିଷୟ ଉପରେ କିଛି ଆମେ ଆଲୋଚନା କରିବା। ତେଣୁ ଏ ତପସ୍ୱିନୀ କାବ୍ୟର କିଛି ଅଂଶ ପଠିତ ସାହିତ୍ୟ ଜ୍ୟୋତି ବହିରେ ଆମେ ପଢ଼ୁଛେ, ଯୁକ୍ତ 2 କଳା ବର୍ଷ ଦ୍ୱିତୀୟ ବର୍ଷ। ପ୍ରଥମେ ଆମେ ଦେଖିବା ମେହେର ସାହିତ୍ୟର ସର୍ବଶ୍ରେଷ୍ଠ ତପସ୍ୱିନୀ କାବ୍ୟର କିଛି ଅଂଶ ଯେଉଁ ଆସିଛି, ତା ଭିତରେ ଆମେ ଦେଖିବା କବି କ'ଣ ଲେଖିଛନ୍ତି। ଯେ ଶରଣ ବତ୍ସଳ ଧ୍ୱଜ ରିପୁ ଗଜାଙ୍କୁଶ, ଦୁଃଖଗିରି ବଜ୍ର ଯହିଁ ଦେଖନ୍ତି ବିଦୁଷ, ରାଜରାଜେଶ୍ୱରଙ୍କ ସେ ପଦ ପଦ୍ମ ଦ୍ୱନ୍ଦେ, ଦୀନ ଭିକାରୁଣୀ ଦୁରୁ ନତ ଶିରେ ବନ୍ଦେ। ତେଣୁ ପ୍ରଥମେ ସତୀ ସୀତା ଯେତେବେଳେ ବାଲ୍ମୀକି ଆଶ୍ରମରେ ଥାଆନ୍ତି, ନାରଦ ମୁନିଙ୍କ ବାର୍ତ୍ତା ଅନୁସାରେ ରାମଚନ୍ଦ୍ର ଅଯୋଧ୍ୟାରେ ଅଶ୍ୱମେଧ ଯଜ୍ଞର ଆୟୋଜନ କରିଥାନ୍ତି ଏବଂ ସେହି ସମୟ ଭିତରେ ଅଶ୍ୱମେଧ ଯଜ୍ଞ ଯେତେବେଳେ ହୁଏ, ଯଜ୍ଞର କର୍ତ୍ତା କର୍ତ୍ତୀ ଉଭୟ ଦରକାର ହୁଏ ଯଜ୍ଞ ସମାପନ କରିବା ପାଇଁ। ତେଣୁ ଯଜ୍ଞରେ ଯେତେବେଳେ ରାମଚନ୍ଦ୍ର କର୍ତ୍ତା ଅଛନ୍ତି, ତେଣୁ କର୍ତ୍ତୀଙ୍କର ଆବଶ୍ୟକତା ନିଶ୍ଚିତ ଭାବରେ ଥିବ। ଏ କଥା ନାରୀ ମନ ଭିତରେ ଗୋଟେ ଭାବାବେଗ ସୃଷ୍ଟି କରିଛି ମା ଜଗତଜନନୀ ସୀତାଙ୍କ ମନ ଭିତରେ, ଏବଂ ଜଗତଜନନୀ ତାଙ୍କ ଭାବନାକୁ ପରିପ୍ରକାଶ କରିବା ପାଇଁ ସେ ଗୋଟେ ଚିଠିଟିଏ ଲେଖିଛନ୍ତି। ଯେହେତୁ ସେଇ ଯଜ୍ଞ ସମ୍ପର୍କରେ ତାଙ୍କର ଦୁଇ ପୁତ୍ର ଲବକୁଶ ଯେତେବେଳେ ଜାଣିଛନ୍ତି,
ଏବଂ ସେଇ ଯଜ୍ଞକୁ ଲବକୁଶ ଯିବେ। ତେଣୁ ସେ ପ୍ରଥମେ ଗୋଟେ ପତ୍ର ଲେଖିଲେ। ପତ୍ରର ପ୍ରଥମ ଚରଣରେ ଆମର ଓଡ଼ିଆ ସାହିତ୍ୟ ପରମ୍ପରା ସଂସ୍କୃତିକୁ ନେଇକି ଯେମିତି ଚିଠି ଲେଖାଯାଏ ସେଇଭଳି ଭାବରେ ଲେଖାଯାଇଛି ଯେ ଶରଣ ବତ୍ସଳ ଧ୍ୱଜ ରିପୁ ଗଜାଙ୍କୁଶ, ଅର୍ଥାତ୍ ଯିଏ ହେ ପ୍ରଭୁ ରାମଚନ୍ଦ୍ର, ଯିଏ ଆପଣଙ୍କ ଶରଣ ଯାଆନ୍ତି ତାକୁ ଆପଣ ପୁତ୍ରବତ ସ୍ନେହ କରନ୍ତି। ଏ କଥା ସବୁଆଡ଼େ ପ୍ରଚାରିତ। ଭଗବାନଙ୍କ ପାଖରେ ଯେ ସମର୍ପିତ ତାକୁ ପୁତ୍ର ଭଳି ଭଗବାନ ତାକୁ ଗ୍ରହଣ କରନ୍ତି। ଏବଂ ଶତ୍ରୁ ପାଇଁ ଭଗବାନ ହେଉଛନ୍ତି ରିପୁ ଅର୍ଥାତ୍ ଶତ୍ରୁ। ଗଜାଙ୍କୁଶ କହିଲେ ଗଜକୁ ଅଟକେଇବା ପାଇଁ ହାତୀ, ଗଜ କହିଲେ ହାତୀ। ତେଣୁ ହାତୀର ଏତେ ବଳୁଆ ଜୀବ ହୋଇକି ତାକୁ ଅଟକାଇବା ପାଇଁ ହାତୀ ପାଇଁ ଗୋଟେ ଲୁହାର କଡ଼ି ଥାଏ ଏବଂ ତା'ର ଅଗ୍ରଭାଗ ବଙ୍କା ଥାଏ ଏବଂ ହାତୀ ବେକ ଦେହରେ ମାହୁନ୍ତ ବସିଲା ବେଳେ ତାକୁ ଯେତେବେଳେ ହାତୀ ବେକର ଚମଡ଼ା ଦେହରେ ଲଗେଇକି ଟାଣନ୍ତି ହାତୀ ସେତେବେଳେ ଅଟକିଯାଏ। ତେଣୁ ହେ ପ୍ରଭୁ ରାମଚନ୍ଦ୍ର, ତମେ ଶରଣକୁ ପୁଅ ଭଳି ସ୍ନେହ କର ଏବଂ ଶତ୍ରୁ ପାଇଁ ଆପଣ ଶତ୍ରୁକୁ ଅଟକେଇବା ଭଳି ଯେମିତି ହାତୀକି ଅଟକେଇ ଦିଆଯାଏ ବଳୁଆ ହାତୀକି ମାହୁନ୍ତ ଗୋଟେ ସାମାନ୍ୟ ସରୁ ଲୁହାର ବାଙ୍କୁଡ଼ିରେ, ସେହିପରି ଭାବରେ ଆପଣ ମଧ୍ୟ ଶତ୍ରୁ ପାଇଁ ମଧ୍ୟ ଗଜାଙ୍କୁଶ। ଏବଂ ଦୁଃଖ ଯଦି ପାହାଡ଼ ହୁଏ ଦୁଃଖଗିରି ବଜ୍ର ଯହିଁ, ଦୁଃଖ ଯଦି ପାହାଡ଼ ଭଳି ଗଦା ଗଦା ପାହାଡ଼ ହୁଏ ସେଥିପାଇଁ ଦୁଃଖ ଗିରି ବଜ୍ର ଯହିଁ ଦେଖନ୍ତି ବିଦୁଷ। ତେଣୁ ଦୁଃଖ ଯଦି ପାହାଡ଼ ହୁଏ ତା ପାଇଁ ଆପଣ ହେଉଛନ୍ତି ବଜ୍ର, ଅର୍ଥାତ୍ ବଜ୍ର ଯଦି ପାହାଡ଼ ଉପରେ ପଡ଼େ ପାହାଡ଼ ଯେମିତି ଭାଙ୍ଗି ଚୁରମାର ହେଇଯାଏ। ତେଣୁ ଦୁଃଖର ପାହାଡ଼କୁ ଚୂନା କରିବା ଭଳି କ୍ଷମତା ଆପଣଙ୍କ ପାଖରେ ଅଛି। ଏ କଥା ଦେଖନ୍ତି ବିଦୁଷ, ଅର୍ଥାତ୍ ଜ୍ଞାନୀ ଲୋକମାନେ ଏ କଥା ଭଲ ଭାବରେ ଜାଣିଛନ୍ତି। ବିଦୁଷ ଅର୍ଥାତ୍ ଜ୍ଞାନୀ। ରାଜରାଜେଶ୍ୱରଙ୍କର ସେ ପଦ ପଦ୍ମ ଦ୍ୱନ୍ଦ୍ୱେ ସୀତା ଆହୁରି ଲେଖିଲେ ରାଜରାଜେଶ୍ୱର ଅର୍ଥାତ୍ ରାଜାଙ୍କ ଭିତରେ ଯେ ଈଶ୍ୱର ଭଗବାନ ରାମଚନ୍ଦ୍ର ରାଜରାଜେଶ୍ୱର, ସେଇ ରାଜରାଜେଶ୍ୱରଙ୍କ ପଦ ପଦ୍ମ। ତେଣୁ ପାଦକୁ ପଦ୍ମ ସହିତ ତୁଳନା କରାଯାଇଛି ଯେହେତୁ ଭଗବାନଙ୍କ ପାଦ ପଦ୍ମ କୁହାଯାଏ, ଭଗବାନଙ୍କ ପାଦକୁ ପାଦ ପଦ୍ମ କୁହାଯାଏ। ତେଣୁ ସେ ପାଦ ପଦ୍ମ ଦ୍ୱନ୍ଦ୍ୱେ ଅର୍ଥାତ୍ ଦୁଇଟିରେ ବା ଦୁଇ ଚରଣ ତଳେ ଦୀନ ଭିକାରୁଣୀ ଦୁରୁ ନତ ଶିରେ ବନ୍ଦେ। ତେଣୁ ଦୀନ ଭିକାରୁଣୀ ଅର୍ଥାତ୍ ଦୀନ ଅର୍ଥ ଦରିଦ୍ର, ଅର୍ଥାତ୍ କିଛି ନଥିବ ଯାହା ପାଖରେ ସେ ଦୀନ। ତେଣୁ ସେଇ ଦୀନ ଭିକାରୁଣୀ ମୁଁ ସୀତା, ଆଉ ମୁଁ ଏଇ ଜଙ୍ଗଲ ଭିତରେ ଥାଇ ବହୁ ଦୂରରୁ ମୁଁ ପ୍ରଣାମ କରୁଛି। ନତ ଶିରେ ବନ୍ଦେ, ନତ କହିଲେ ନହିଁବା, ଶିର କହିଲେ ମୁଣ୍ଡ, ତେଣୁ ମୁଣ୍ଡ ଲଗେଇ ମୁଁ ପ୍ରଣାମ କରୁଛି। ପ୍ରଥମ ପାରାର ଇଏ ହେଉଛି ଅର୍ଥ। ଦ୍ୱିତୀୟ ପାରାକୁ ଆମେ ଯିବା। କରିବାକୁ ମଧୁ ଆଶା ତିମିର ଭେଦନ, କାତରେ କାନ୍ତାରେ ଥାଇ କରେ ନିବେଦନ, ମହାରାଜା ମହାଯଜ୍ଞ ହୋଇଛ ଦୀକ୍ଷିତ, ନବବାମା ହେଉଥିବ ବାମାଙ୍କେ ଦୀକ୍ଷିତ। ଅର୍ଥାତ୍ କରିବାକୁ ମଧୁ ଆଶା, ମୁଁ କେବେ ଖୁସି ଆଶା କରୁନି ଆପଣଙ୍କ ଠାରୁ, କେବଳ ମୋ ମନ ଭିତରେ ଗୋଟେ ଭାବନା ଅଛି, ଗୋଟେ ଅନ୍ଧାର ଅଛି। ତିମିର କହିଲେ ଅନ୍ଧାର, ସେ ଅନ୍ଧାରକୁ ମୁଁ ଭେଦ କରିବା ପାଇଁ ଚାହୁଁଛି ବା ମୋ ମନ ଭିତରେ ଯେଉଁ ଭାବନା ଅଛି ତାକୁ ଦୂର କରିବା ପାଇଁ ଚାହୁଁଛି। କାତରେ କାନ୍ତାରେ ଥାଇ, କାତରେ କହିଲେ ଦୁଃଖରେ, କାନ୍ତାର କହିଲେ ଜଙ୍ଗଲରେ। ତେଣୁ ଜଙ୍ଗଲରେ ମୁଁ ଥାଇକିରି ଦୁଃଖରେ ଥାଇ ମୁଁ ଏ ଚିଠି ମାଧ୍ୟମରେ ଆପଣଙ୍କ ପାଖରେ ନିବେଦନ କରୁଛି ପ୍ରଭୁ ରାମଚନ୍ଦ୍ର, ମହାରାଜା ମହାଯଜ୍ଞ ହୋଇଛ ଦୀକ୍ଷିତ। ହେ ମହାରାଜା, ତମେ ରାଜାଙ୍କ ଭିତରେ ମହାରାଜା ଏବଂ ତମେ ଯେଉଁ ଅଶ୍ୱମେଧ ଯଜ୍ଞର ଆୟୋଜନ କରିଛ ସେଠି ତମେ ଦୀକ୍ଷିତ ହୋଇଛ, ତମେ ସେଠି କର୍ତ୍ତା ହେଇଛ। ଏବଂ କର୍ତ୍ତା ଯେତେବେଳେ ଆପଣ ହେଇଛନ୍ତି ସେତେବେଳେ ନବବାମା ହୋଇଥିବ ବାମାଙ୍କେ ଦୀକ୍ଷିତ, ନିଶ୍ଚିତ ଭାବରେ କର୍ତ୍ତୀର ଆବଶ୍ୟକତା ଅଛି। ତେଣୁ ଆଉ ଗୋଟେ ନୂଆ ବୋହୂଟିଏ ନିଶ୍ଚିତ ବାମ କଡ଼େ ବସିଥିବ, ଏ କଥା ମନ ଭିତରେ ମୋର ସନ୍ଦେହ ଉପୁଜୁଛି। ତେଣୁ ମୁଗ୍ଧ ବଧୂ ମୁଗ୍ଧ ହେବ ବୋଲି ସତ ଗୁଣ। ଆମେ ତୃତୀୟ ପାରାକୁ ଯିବା। ମୁଗ୍ଧ ବଧୂ ମୁଗ୍ଧ ହେବ ବୋଲି ସତ ଗୁଣ, ବଢ଼ି ଯାଉଥିବ ତୁମ୍ଭ ସକଳ ସଦ୍ଗୁଣ। ଅର୍ଥାତ୍ ଯେଉଁ ନୂଆ ବାମାକୁ ଆପଣ ଗ୍ରହଣ କରିଥିବେ, ବାମା କହିଲେ ନାରୀ, ତେଣୁ ବାମାଙ୍ଗୀ, ନାରୀକୁ ବାମାଙ୍ଗୀ କୁହାଯାଏ। ତେଣୁ ପ୍ରତ୍ୟେକ ଓଡ଼ିଆ ସାହିତ୍ୟରେ ଆମେ ବାମା କହିଲେ ନାରୀକୁ ବୁଝାଏ। ତେଣୁ ଏଠି ମୁଗ୍ଧ ବଧୂ ମୁଗ୍ଧ ହେବ ବୋଲି ସତ ଗୁଣ। ତେଣୁ ମୁଗ୍ଧ ବଧୂ ଖୁସି ହେବା ପାଇଁ, ଅର୍ଥାତ୍ ଯାହାକୁ ଆପଣ ଗ୍ରହଣ କରିଛନ୍ତି, ଯାହାକୁ କର୍ତ୍ତୀ ରୂପେ ଆପଣ ଯଜ୍ଞରେ ଆପଣଙ୍କ ବାମ କଡ଼ରେ ବସେଇଛନ୍ତି, ସେ ଖୁସି ହେବ ବୋଲି ଆପଣଙ୍କର ସବୁଯାକ ଗୁଣ, ଉଦାର ଗୁଣ ଆହୁରି
ଅଧିକ ଉଦାର ହେଉଥିବ ଏବଂ ଆହୁରି ଅଧିକ ତା ପାଇଁ ମଧ୍ୟ ଆପଣ କିଛି କରୁଥିବେ। ତେଣୁ ବଢ଼ି ଯାଉଥିବ ତୁମ୍ଭ ସକଳ ସଦ୍ଗୁଣ। ତମେ ଯେତିକି ତୁମର ସଦ୍ଗୁଣ ଅଛି ସେ ସଦ୍ଗୁଣକୁ ଆହୁରି ଅଧିକ ବଢ଼େଇଥିବ। କାରଣ ନୂଆ ବୋହୂ ବା ନୂଆ ନାରୀଟିଏ ଯେତେବେଳେ ଆପଣ ଗ୍ରହଣ କରିଛନ୍ତି ତାକୁ ଖୁସି କରିବା ପାଇଁ ଆପଣଙ୍କର ସଦ୍ଗୁଣ ବହୁତ ବଢ଼ି ଯାଉଥିବ। ତେଣୁ ଆଚରିତ ମହାଯଜ୍ଞ କରିବ ପ୍ରଦାନ। ତେଣୁ ସେ ନାରୀକୁ ଖୁସି କରିବା ପାଇଁ ଆଚରଣରେ ମହାଯଜ୍ଞ ଯେତେବେଳେ ଆୟୋଜନ କରିଛନ୍ତି ଯଜ୍ଞର ନିୟମ ଅନୁସାରେ ଯଜ୍ଞରେ ଅନ୍ନଦାନ, ଧନଦାନ, ବସ୍ତ୍ରଦାନ ଇତ୍ୟାଦି କରାଯାଏ। ତେଣୁ ଆପଣଙ୍କ ଆଚରଣରେ କ'ଣ ହେଉଥିବ ନା ମହାଯଜ୍ଞ କରିବ ପ୍ରଦାନ। ଆପଣ ଆଚରଣରେ କ'ଣ ପ୍ରଦାନ କରିବେ ନା ଅଶେଷ ରତ୍ନ ଧନ ସୌମ୍ୟ ବସ୍ତ୍ରମାନ। ତେଣୁ ଅଶେଷ ଧନରତ୍ନ ତ ଦାନ ଦେବେ, ତା ବ୍ୟତୀତ ପାଟ ଲୁଗା ମଧ୍ୟ ଦାନ କରୁଥିବେ। କେବଳ ନବବଧୂକୁ ଖୁସି କରିବା ପାଇଁ ଆପଣ ଯେତିକି ଦାନ କରିବା କଥା ତାଠାରୁ ଅଧିକ ମଧ୍ୟ ଆପଣ ଦାନ କରୁଥିବେ, ଯେହେତୁ ନୂଆ ପତ୍ନୀଟିଏ ଆପଣ ଗ୍ରହଣ କରିଥିବେ। ଏ କଥା ସୀତାଙ୍କ ମନ ଭିତରେ ଗୋଟେ ସନ୍ଦେହ ଉପୁଜୁଛି। ପ୍ରକୃତରେ କ'ଣ ନବବଧୂ ରାମଚନ୍ଦ୍ର ଗ୍ରହଣ କରିଥିଲେ କି? ନା। ତେଣୁ ନାରୀ ମନ ଭିତରେ ଯେଉଁ ଜିଜ୍ଞାସା ଅଛି ବା ନାରୀ ମନ ଭିତରେ ଯେଉଁ ସନ୍ଦେହ ଅଛି ସେ ସନ୍ଦେହକୁ ଚିଠି ମାଧ୍ୟମରେ ରୂପ ଦେଉଛନ୍ତି ଏହି ସତୀ ସୀତା ମା ଜାନକୀ। ଆମେ ଯିବା ଚତୁର୍ଥ ପାରାକୁ। ଏ ସିଦ୍ଧ କାମ ହେବେ ତହିଁ ଅର୍ଥି ସମୁଦାୟ। ମୋ ମାନସେ ଭିକ୍ଷା ଏକ ହେଉଛି ଉଦୟ। ହେ ପ୍ରଭୁ ରାମଚନ୍ଦ୍ର, ଆପଣଙ୍କ ପାଖରେ ଅର୍ଥୀ ଅର୍ଥାତ୍ ଯେଉଁମାନେ କିଛି ଆଶା କରିକି ଆସିଥିବେ ଆପଣଙ୍କ ଠାରୁ କିଛି ଦାନ ନେବା ପାଇଁ ସେମାନେ ବହୁତ ଖୁସି ହେଉଥିବେ। କାରଣ ନୂଆ ବୋହୂଟିଏ ଆପଣ ଗ୍ରହଣ କରିଛନ୍ତି ଏବଂ ସେଇ ନୂଆ ବୋହୂକୁ ଖୁସି କରିବା ପାଇଁ ଆପଣଙ୍କର ସଦ୍ଗୁଣ ଆହୁରି ବଢ଼ି ଯାଉଥିବ ଏବଂ ଯେତିକି ଦାନ କରିବା କଥା ତାଠାରୁ ଅଧିକ ମଧ୍ୟ ଆପଣ ଦାନ କରୁଥିବେ। ତେଣୁ ମୋ ମନରେ ମଧ୍ୟ ଏଇ ଅର୍ଥୀ ଭିତରେ ମୁଁ ମଧ୍ୟ ଜଣେ ଅର୍ଥୀ। ମୋ ମନ ଭିତରେ ଗୋଟେ ଭିକ୍ଷା ଅଛି ଏବଂ ମୁଁ ମଧ୍ୟ ମାଗୁଛି ଦୂରରୁ ରହି। ମୋ ମନ ଭିତରେ ଗୋଟେ ଭିକ୍ଷା ମାଗିବା ପାଇଁ ମୋର ଗୋଟେ ଭାବନା ଜାତ ହେଇଛି। ତେଣୁ ଏଛାର ଭିକ୍ଷାରେ ନାଥ ନହେବ କୃପଣ, ଦୟା ରତ୍ନମୟ ଦାନ ବାରିଧି ଆପଣ। ଏ ଛାର ଭିକ୍ଷା, ମୁଁ ଯେଉଁ ଭିକ୍ଷା ମାଗୁଛି ଏ ବିରାଟ ବଡ଼ ଭିକ୍ଷା ନୁହେଁ, ଏ ଖୁବ୍ ଛୋଟିଆ ଭିକ୍ଷାଟିଏ ମୁଁ ଆପଣଙ୍କୁ ମାଗୁଛି ଏବଂ କେବେ ଆପଣ କୃପଣ ହେବେନି, କେବେ ଆପଣ ଦେବା ପାଇଁ ମନା କରିବେ ନାହିଁ। କାରଣ ଦୟା ରତ୍ନମୟ ଦାନ ବାରିଧି ଆପଣ। ତେଣୁ ବାରିଧି କହିଲେ ସମୁଦ୍ର ଯେମିତି ତାର ଜଳ ଦାନ କରି ସାରା ପୃଥିବୀ ପୃଷ୍ଠକୁ ସବୁଜ କରିଥାଏ ବା ସାରା ପୃଥିବୀ ପୃଷ୍ଠରେ ତାର ଜଳ ଯେତେବେଳେ ଅବତରଣ କରିଥାଏ ସେତେବେଳେ ପୃଥିବୀ ଶସ୍ୟ ଶ୍ୟାମଳା ହୁଏ। ତେଣୁ ସେହି ସମୁଦ୍ରରୁ ଆସୁଥିବା ପାଣି ଯେମିତି ସାରା ଜୀବଜଗତକୁ ବଞ୍ଚେଇ ରଖେ, ସେମିତି ଆପଣ ଦୟା ରତ୍ନମୟ ସେହି ସମୁଦ୍ର ଭିତରେ ଯେଉଁ ରତ୍ନ ସବୁ, ରତ୍ନ ଗର୍ଭା ବୋଲି ସମୁଦ୍ରକୁ କୁହାଯାଏ। ତେଣୁ ଆପଣ ହେଉଛନ୍ତି ଦୟାର ସାଗର। ତେଣୁ କେବେ କୃପଣ ହେବେନି। ମୋର ଯେଉଁ ଭିକ୍ଷା ମୋ ମନ ଭିତରେ ଆସିଛି ସେ ଭିକ୍ଷାକୁ ନିଶ୍ଚୟ ପୂରଣ କରିବେ। ତାହେଲେ ଆମେ ପଞ୍ଚମ ପାରାକୁ ଯିବା। ପଞ୍ଚମ ପାରାରେ କ'ଣ ଅଛି ନା ପଞ୍ଚମ ପାରାରେ ସୀତା କହୁଛନ୍ତି, ମୁଁ କିଏ ତା ଜାଣିବାର ନୁହେଁ ଆବଶ୍ୟକ। ସଦା ତୁମ୍ଭେ ତାପସଙ୍କ ଅଶାନ୍ତି ନାଶକ। ତାପସକୁ କିଛି ତୁମ୍ଭ ନଥାଏ ଅଦେୟ। ମୁହିଁ ତପସ୍ୱିନୀ ମୋତେ ନ କରିବ ହେୟ। ତେଣୁ ମୁଁ କିଏ ତା ଜାଣିବା ଆପଣଙ୍କର କିଛି ଆବଶ୍ୟକତା ନାହିଁ। ମୁଁ ଚିଠିଟା ଲେଖୁଛି, ଚିଠିଟି ଲେଖିକି ଆପଣଙ୍କ ପାଖକୁ ପଠାଉଛି। ତେଣୁ କିଛି ଆପଣ ଜାଣିବା ଆବଶ୍ୟକତା ନାହିଁ। ସଦା ତୁମେ ତାପସକ ଅଶାନ୍ତି ନାଶକ। ତାପସ କହିଲେ ଯିଏ ତପସ୍ୟା କରନ୍ତି। ତେଣୁ ତପସ୍ୟା ଯେଉଁମାନେ କରନ୍ତି ଭଗବାନ ପ୍ରାପ୍ତି ପାଇଁ, ଭଗବାନଙ୍କ ପାଖରେ କିଛି ସିଦ୍ଧ କାମ ହେବା ପାଇଁ ସେମାନେ ତପସ୍ୟା କରନ୍ତି। ତେଣୁ ଆପଣ ତ ତପସ୍ୟା କରୁଥିବା ଲୋକଙ୍କର ମନସ୍କାମନା ପୂର୍ଣ୍ଣ କରନ୍ତି। ତେଣୁ ଏ ଜଙ୍ଗଲରେ ଥାଇ ମୁଁ ତପସ୍ୱିନୀ, ମୁଁ ମଧ୍ୟ ତପସ୍ୟା କରୁଛି ଯେ ମୁଁ କିଏ ମୋ କଥା ଜାଣିବା ଦରକାର ନାହିଁ। ଆଉ ସଦା ତୁମ୍ଭେ ତାପସଙ୍କ ଅଶାନ୍ତି ନାଶକ। ତେଣୁ ଯିଏ ତପସ୍ୟା କରନ୍ତି ତାଙ୍କ ମନ ଭିତରେ ଶାନ୍ତି ଭରି ଦିଅନ୍ତି। ତେଣୁ ମୁଁ ତପସ୍ୱିନୀ, ମୁଁ ମଧ୍ୟ ତପସ୍ୟା କରୁଛି ଆପଣଙ୍କ ପାଖରୁ କିଛି ବୁଝିବା ପାଇଁ। ତେଣୁ ମୋର ଯେଉଁ ମନ ଭିତରେ ଅଶାନ୍ତି ଅଛି ତାକୁ ଦୂର କରିବେ। ତାପସକୁ କିଛି ତୁମ୍ଭ ନଥାଏ ଅଦେୟ। ମୁହିଁ ତପସ୍ୱିନୀ ମୋତେ ନ କରିବ ହେୟ। ତେଣୁ ତାପସ ଅର୍ଥାତ୍ ଯେଉଁମାନେ ତପସ୍ୟା କରନ୍ତି ସେମାନଙ୍କୁ ତୁମ୍ଭର କିଛି ନଦେଲା ଭଳି କିଛି ନାହିଁ। ଆପଣ ସବୁ କିଛି ଯାଚିକି ଦେଇଦିଅନ୍ତି। ତେଣୁ ମୁଁ ତପସ୍ୱିନୀ, ମୁଁ ଏ ଜଙ୍ଗଲରେ ରହି ମୁଁ ପ୍ରାର୍ଥନା କରୁଛି ମୋ ମନ ଭିତରେ ଯେଉଁ କଥା ଅଛି ସେ କଥାକୁ ଦୂର କରିବ। ଆଉ କେବେ ମୋତେ ହେୟ ମନେ କରିବନି ବା ମୋତେ କେବେ ହୀନ ମନେ କରିବନି।
ମୋ ମନର କଥାକୁ ଟିକେ ମୋତେ ବୁଝେଇ ଦେବେ। ଯେ ହୋଇଛି ଆଜି ତୁମ୍ଭ ଅଙ୍କର ଭାଜନ, ଆମେ ଷଷ୍ଠ ପାରାକୁ ଯିବା। ଯେ ହୋଇଛି ଆଜି ତୁମ୍ଭ ଅଙ୍କର ଭାଜନ, ଭକ୍ତି ଭରେ ଦେଖୁଥିବେ ଜଗତର ଜନ। ତେଣୁ ଆଜି ଯିଏ ଅଙ୍କ କହିଲେ କୋଳ, ଯିଏ ଆପଣଙ୍କ କୋଳ ମଣ୍ଡନ କରିଛି, ଯେଉଁ ନାରୀକି ଆପଣ ନୂତନ ଭାବରେ ଗ୍ରହଣ କରିଛନ୍ତି, ତେଣୁ ଭକ୍ତି ଭରେ ଦେଖୁଥିବେ ଜଗତର ଜନ। ଯେହେତୁ ଭଗବାନ ରାମଚନ୍ଦ୍ର ଅଶ୍ୱମେଧ ଯଜ୍ଞର କର୍ତ୍ତା ହେଇଛନ୍ତି, ତେଣୁ ଯେତେ ସବୁ ରାଜ୍ୟର ସବୁ ଯେତେ ପ୍ରଜା ସବୁ ଆସିଥିବେ, ଭକ୍ତି ଭରେ ସେମାନେ ଦେଖୁଥିବେ ଆପଣଙ୍କୁ। ଏବଂ ଆପଣ ଯାହାକୁ ନାରୀ ଦ୍ୱିତୀୟ ପତ୍ନୀ ଭାବେ ଗ୍ରହଣ କରିଛନ୍ତି, ସେ ଦ୍ୱିତୀୟ ପତ୍ନୀ କି ଜଗତର ଲୋକ ଅତି ଭକ୍ତିର ସହିତ ଦେଖୁଥିବେ। ପୂର୍ବେ ସବୁ କରିଥିଲା କେଉଁ ଘୋର ତପ, କେଉଁଠାରେ କେତେ କାଳ କେଉଁ ମନ୍ତ୍ର ଜପ। ତେଣୁ ପୂର୍ବରୁ ସେଇ ନାରୀ କେଉଁ ତପସ୍ୟା କରିଥିଲା ଏବଂ କେତେ ସମୟ ତପସ୍ୟା କରିଥିଲା, କେତେ କାଳ ବା କେତେ ସମୟ ତପସ୍ୟା କରିଥିଲା, କେଉଁଠାରେ କେତେ କାଳ କେଉଁ ମନ୍ତ୍ର ଜପ ଏବଂ କେଉଁ ମନ୍ତ୍ର ଜପ କରିକି ଆପଣଙ୍କୁ ପାଇଛି, ଏଇ କଥା ଜାଣିବା ପାଇଁ ମୋ ମନ ଭିତରେ ଗୋଟେ ପ୍ରଶ୍ନ ଉଠିଛି। ତେଣୁ ଏ ପ୍ରଶ୍ନକୁ ମୋତେ ଟିକେ ବୁଝାଇ ଦେବେ। ଏହା ମାତ୍ର ପ୍ରଭୁ ମୋତେ ଦେବଟି ଜଣାଇ, ଅନ୍ୟ କିଛି ଧନେ ମୋର ପ୍ରୟୋଜନ ନାହିଁ। ଆମେ ସପ୍ତମ ପାରା ଯଦି ଦେଖିବା, ଏହା ମାତ୍ର ପ୍ରଭୁ ମୋତେ ଦେବଟି ଜଣାଇ, ଅନ୍ୟ କିଛି ଧନେ ମୋର ପ୍ରୟୋଜନ ନାହିଁ। ଏହି କଥା ଏଇ ନାରୀ କେତେ ତପସ୍ୟା କରିଥିଲା, କେଉଁଠି କରିଥିଲା, କେତେ କାଳ ଜପ କରିଥିଲା, କେଉଁ ମନ୍ତ୍ର ଜପ କରିଥିଲା, ଏସବୁ ବିଷୟରେ ଜଣାଇବା ପାଇଁ ପ୍ରଭୁ ମୋତେ ଦେବଟି ଏଇ କଥା ମୋତେ ଜଣାଇ ଦେବ। ଅନ୍ୟ କିଛି ଧନେ ମୋର ପ୍ରୟୋଜନ ନାହିଁ। ମୁଁ ଅଲଗା କିଛି ଆପଣଙ୍କୁ ଚିଠି ମାଧ୍ୟମରେ ମାଗୁନି। ମୋର ଧନରତ୍ନ କିଛି ଲୋଡ଼ା ନାହିଁ। କେବଳ ଜାଣିବା ପାଇଁ ଚାହୁଁଛି, ଯଜ୍ଞର କର୍ତ୍ତା ଆପଣ ହେଇଛନ୍ତି ଏବଂ କର୍ତ୍ତି ଯିଏ ହେଇଛନ୍ତି ସେ ନାରୀ କେତେ ମହାନ, କେତେ ଯଜ୍ଞ କରି, କେତେ ତପସ୍ୟା କରିଛନ୍ତି, କେତେ କାଳ ସେ ତପସ୍ୟା କରିଛନ୍ତି, କେଉଁଠି କରିଛନ୍ତି, ଏସବୁ ବିଷୟ ଜାଣିବା ପାଇଁ ମୋର ଉତ୍ସୁକତା ବଢ଼ିଯାଉଛି। ପ୍ରଭୁ ମୋତେ ଏତିକି ଜଣାଇ ଦେବେ। କୋଟି ଅଶ୍ୱମେଧେ ଯେତେ ଧନ ହୁଏ ଦାନ, ତହିଁରୁ ଅଧିକ ତାହା ହେବ ମୋର ଜ୍ଞାନ। ତେଣୁ କୋଟି କୋଟି ଅଶ୍ୱମେଧ ଯଜ୍ଞ କଲେ ତା ପାଇଁ ଯେତେ ଧନ ଆପଣ ଦାନ କରନ୍ତି, ତାଠାରୁ ଅଧିକ ମୂଲ୍ୟବାନ ଧନ ହେବ ଯଦି ଆପଣ ଜଣାଇ ଦିଅନ୍ତି ସେ ନାରୀ ବିଷୟରେ, ଯେଉଁ ନାରୀ ଆପଣଙ୍କ ପାଖରେ ବାମଙ୍କ ଭାଜନ ହେଇଛି ବା ଆପଣଙ୍କ ବାମ କଡ଼େ ବସି ଯଜ୍ଞର କର୍ତ୍ତି ହେଇଛନ୍ତି, ସେଇ ବିଷୟରେ ମୋତେ ଟିକେ ଜଣାଇବାକୁ ମୋର ଅନୁରୋଧ ଅଛି। ଆମେ ଯିବା ଅଷ୍ଟମ ପେଜ। ତେଣୁ ଅଷ୍ଟମ ପାରାକୁ ଆମେ ଯେତେବେଳେ ଯିବା, ଅଷ୍ଟମ ପାରାରେ ମଧ୍ୟ ସୀତା ଆଉ ଗୋଟେ କଥା ମଧ୍ୟ ମନ ଭିତରକୁ ଆଣିଛନ୍ତି। ଆଉ ଗୋଟେ କଥା କ'ଣ ନା, ଆଉ ଏକ କଥା ମାତ୍ର ଅଛି ଅନୁରୋଧ, ଦୁଃଖିନୀର ପୁତ୍ର ଯୁଗ ଅତ୍ୟନ୍ତ ଅବୋଧ। ଏଠି ପୁତ୍ର ଯୁଗ କହିଲେ ଦୁଇ ପୁଅ, ଯୁଗ କହିଲେ ଦୁଇ। ତେଣୁ ଓଡ଼ିଆ ସାହିତ୍ୟରେ ଯୁଗର ଅର୍ଥ ହେଉଛି ଯୁଗ ଏବଂ ଯୁଗର ଅର୍ଥ ମଧ୍ୟ ଦୁଇ। ତେଣୁ ଆଉ ଏକ କଥା ମାତ୍ର ଅଛି ଅନୁରୋଧ, ମୋର ଆଉ ଗୋଟେ କଥା ଆପଣଙ୍କ ପାଖରେ ଅନୁରୋଧ ଅଛି। ଦୁଃଖିନୀର ପୁତ୍ର ଯୁଗ ଅତ୍ୟନ୍ତ ଅବୋଧ, ଅର୍ଥାତ୍ ଏମାନେ ଶିଶୁ କିଛି ବୁଝିପାରୁନାହାନ୍ତି, କିଛି ବୁଝିବା ଅବସ୍ଥାରେ ନାହାନ୍ତି। ତେଣୁ ଇଏ ଚପଳତା ତାଙ୍କ ଭିତରେ ଅଛି। ତେଣୁ ଏ ଦୁଃଖିନୀ ଏ ମା ଜାନକୀଙ୍କ ଦୁଇ ପୁତ୍ର ଅତ୍ୟନ୍ତ ଅବୋଧ, ନାହିଁ ତାଙ୍କ ପିତୃ କୋଳ ଆରୋହଣ ଭାଗ୍ୟ, ନ ଜାଣନ୍ତି ଜନ୍ମକାଳୁ ପିତୃ ଅନୁରାଗ। ଏ ପିଲା ଦୁଇଟି କେବେ ବି ଜନ୍ମରୁ କେବେ ତାଙ୍କ ବାପାକୁ ଦେଖିନାହାନ୍ତି। ଯେହେତୁ ନିର୍ବାସିତା ବାଲ୍ମୀକି ଆଶ୍ରମରେ ଅଛି, ତାଙ୍କ ବାପା କିଏ ସେ ଚିହ୍ନି ନାହାନ୍ତି। ତେଣୁ ନାହିଁ ତାଙ୍କ ପିତୃକୋଳ ଆରୋହଣ ଭାଗ୍ୟ, ନ ଜାଣନ୍ତି ଜନ୍ମକାଳୁ ପିତୃ ଅନୁରାଗ। ତେଣୁ ତାଙ୍କର ବାପାର କୋଳମଣ୍ଡନ କରିବା ସେମାନେ ଜାଣିନାହାନ୍ତି, ବାପା କିଏ ବୋଲି ଚିହ୍ନି ନାହାନ୍ତି ଏବଂ ନ ଜାଣନ୍ତି ଜନ୍ମକାଳୁ ପିତୃ ଅନୁରାଗ। ଏମାନେ ଅନୁରାଗ କହିଲେ ଭଲ ପାଇବା। ତେଣୁ ପିଲାବେଳୁ ଏମାନେ ବାପାର ଭଲ ପାଇବା କ'ଣ, ସ୍ନେହ କ'ଣ, ମମତା କ'ଣ, ଏମାନେ କିଛି ବି ଜାଣିନାହାନ୍ତି। ତେଣୁ ଆମେ ଏଇ ଅଷ୍ଟମ ପାରା ଯାକେ ପ୍ରଥମ ପର୍ଯ୍ୟାୟର ପାର୍ଟ 1ରେ ଦେଖିବା। ପରବର୍ତ୍ତୀ ସମୟରେ ପୁଣି ଦ୍ୱିତୀୟ ପାର୍ଟ ଆମେ ନେବା। ଆଉ ରହିଲା ଆପଣଙ୍କର ଯେତେ ଅଛି, ଆଉ 3, 2, 5ଟି ପାରା ଅଛି। ତେଣୁ ଯେଉଁମାନେ ବୁଝିବା ପାଇଁ ଚାହୁଁଛନ୍ତି, ଯେଉଁମାନେ ଶିଖିବା ପାଇଁ ଚାହୁଁଛନ୍ତି, ଯେଉଁମାନେ ଭଲ ଭାବେ ପଢ଼ିବା ପାଇଁ ଚାହୁଁଛନ୍ତି, ପୁଣି ଦ୍ୱିତୀୟ ପାରାକୁ ବା ଦ୍ୱିତୀୟ ଭାଗକୁ ପୁଣି ଆସିବେ ଏବଂ ଦ୍ୱିତୀୟ ଭାଗରେ ମଧ୍ୟ ଅବଶିଷ୍ଟ ଯେଉଁ 5 ପାରା ଅଛି ସେ ପାରାର ଅର୍ଥ ଆମେ ପରିପ୍ରକାଶ କରିବା। ଆଉ ଧନ୍ୟବାଦ ଶୁଣିଥିବାରୁ।
ଅଶେଷ ଧନ୍ୟବାଦ। ଥ୍ୟାଙ୍କ ୟୁ।